ଶୋଭାଯାତ୍ରା ରାସ୍ତାରେ ଦେଖୁଛନ୍ତି ତ ତୁରନ୍ତ କରନ୍ତୁ ଏହି କାମ, ଭାଗ୍ୟ ବଦଳିଯିବ, ଉନ୍ନତି ମଧ୍ୟ ହେବ। ଯେତେବେଳେ ବି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ ତ ତାଙ୍କର ଶୋଭାଯାତ୍ରା କରାଯାଇଥାଏ। ସେଥିରେ ସେହି ବ୍ୟକ୍ତିଙ୍କର ସମ୍ପର୍କୀୟ ଲୋକ ସାମିଲ ହୋଇଥାନ୍ତି। ତେବେ ଅନେକ ଥର ଯେତେବେଳେ ଆମେ ରାସ୍ତାରେ ଯାଉଥାଉ ତ ଆମକୁ ମଧ୍ୟ ଶୋଭାଯାତ୍ରା ଦେଖାଯାଇଥାଏ। ଏହି ସ୍ଥିତିରେ ଆପଣ କିଛି ଖାସ୍ ଉପାୟ କରି ପୁଣ୍ୟ ଏବଂ ଧନ ଉଭୟର ପ୍ରାପ୍ତି କରିପାରିବେ। ଯଦି ରାସ୍ତାରେ ଆପଣଙ୍କୁ ଶୋଭାଯାତ୍ରା ଦେଖାଯାଏ ତେବେ କିଛି ସମୟ ପାଇଁ ଆପଣ ସେହି ସ୍ଥାନରେ ଅଟକି ଯାଆନ୍ତୁ। ଏହାପରେ ମୃତ୍ୟୁଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନ ଭଲ ହୋଇଥାଏ। ଯଦି ଆପଣ କିଛି ବିଶେଷ କାର୍ଯ୍ୟ ପାଇଁ ଘରୁ ବାହାରକୁ ଆସିଛନ୍ତି ଏବଂ ଆପଣ ରାସ୍ତାରେ ଶୋଭାଯାତ୍ରା ଦେଖୁଛନ୍ତି ତେବେ ସେଠାରେ ଗୋଟିଏ ମୁଦ୍ରା ରଖନ୍ତୁ। ଏହାପରେ ମୃତ୍ୟୁ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଯେଉଁ କାର୍ଯ୍ୟରେ ବାହାରିଛନ୍ତି ସେଥିରେ ସଫଳତା ମିଳିବ। ଯଦି ଶ୍ରାବଣ ମାସରେ ଶୋଭାଯାତ୍ରା ଦେଖନ୍ତି ତେବେ ଏହା ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ମୃତ୍ୟୁଙ୍କ ଆତ୍ମା ଶିବଙ୍କ ଠାରେ ଲୀନ ହୋଇଯାଇଥାଏ। ଏହି ପରିସ୍ଥିତିରେ ଶୋଭାଯାତ୍ରା ଦେଖିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମ ଶିବାୟ ମନ୍ତ୍ରକୁ 11 ଥର ଜପ କରିବା ଉଚିତ। ଏଥିରେ ଆମକୁ ପୂର୍ଣ୍ଣ ମିଳିଥାଏ। ଯଦି ଆପଣ ଜଣେ ବ୍ରାହ୍ମଣଙ୍କ ଶୋଭାଯାତ୍ରା ଦେଖନ୍ତି ତେବେ ତାଙ୍କୁ କାନ୍ଦ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଶାସ୍ତ୍ରକୁ ମାନନ୍ତି ତେବେ ଜଣେ ବ୍ରାହ୍ମଣଙ୍କର ଶବକୁ କାନ୍ଦ ଦେବା ଦ୍ୱାରା ଯଜ୍ଞ ସହିତ ସମାନ ଗୁଣର ପୂର୍ଣ୍ଣ ପ୍ରାପ୍ତି ହୁଏ। ବ୍ରାହ୍ମଣଙ୍କ ଶୋଭାଯାତ୍ରା ଦେଖିବା ଦ୍ୱାରା ଆପଣଙ୍କ ପୁରା ଦିନଟି ଶୁଭ ହୋଇଥାଏ। ଯଦି ରାସ୍ତାରେ ଆପଣଙ୍କୁ ଶୋଭାଯାତ୍ରା ଦେଖାଯାଏ ତ ତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣଙ୍କ ଚାରିପାଖରେ ଉପସ୍ଥିତ ଥିବା କୌଣସି ଅଭାବୀ ବ୍ୟକ୍ତିଙ୍କୁ ଦାନରେ କିଛି ଟଙ୍କା ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୋଇଯିବ।